मते एक सुजोग मिली आज भी आम सरकार पूर्व भारत विकास को प्राधान्य दूसरी ओडिशा भाया राज्य तार अग्रणी क्षेत्र में रोचे प्रकार एक ढांचागत विभाग मत कि वर्ष दायित्व मिली ये गोटे सुजोग मोपाई ओडिशा ताद्वारा लाभ पाइब ये गोटे विषय कि मोपाई गोटे गुंडुजी मूषार दायित्व मोदी मिली मुझे करी यहाँ मोपाई गोटे बड़ सौभाग्य विषय निश्चित भाव यहाँ ओडिशार राजस्व और ओडिशार रोजगार दीटा आगे बहुत बड़ योगदान सीधा धर्मेन्द्र प्रधान जो विभाग कथा आरंभ आपने रखिलु से बाबद दुईट तिक्त अनुभूति ओडिशावासी रही पर्टिकुलरली जदि इस्पात क्षेत्र कथ आलोचना करवा गोटे थी पस्को अंटी थी मित्तल आम किसी दिन तले देखिल मित्तल दिल्ली में आपण सहित आलोचना करशा को आसिले और गोटे एमओयू करागला केन्द्रापड़ा शिल्प प्रतिष्ठापी जो शिल्प प्रतिष्ठा बाबद किसी मस पूर्व सूचना भी देते केन्द्रापड़ा गस्त अवसर में सर बुझाक चाहिए एमबे समय कौन एमती परिवर्तन जो मित्तल ओडिशा रु जाता से मित्तल ओडिशा को आसी इंडस्ट्री स्थापन करने को चाहिए परिवर्तन दिग गुड़ी कौन देखो आम को गोटे कथा पूर्व भारत में गोटे कथा को गोटे सहमति आने पड़े दलभूत निर्विशेष समाज में संपन्नता आने इन्वेस्टमेंट आवश्यकता अच्छी आवश्यकता अच्छी किए कर निवेश सरकार माने करिवे ना निवेश घरोई पूंजी रु आज गोटे आखपाखर गोटे उदाहरण को अनुमान करवा आम राज्य स्टेट ट्रांसपोर्ट कॉर्पोरेशन थिला अरुण मोत्रा महाशय बसी कुछ समय पूर्व सरकारी दल वरिष्ठ अधिकारी से पलिए भल कथ प्रश्न पचारे सी पचार अरुण मोत्रा आम जिलार एसपी थे मोर भल बंधु पचारे बोत्रा महाशय कर मो बस चलाउ आप आईजी स्तर पर लोक मो बस कौन चल ना आम ये आम दायित्व अच्छी स्टेट मानने अधिकार दायित्व मंत्री मान दायित्व अच्छी आम स्टेट बस चल ओएसआरटीसी स्वयं बाबू ओएसआरटीसी चलवा उचित न उचित के प्रश्न चल ला कि मो बस चल कि ना गोटे छोट किए उद्यमी बैंक रु लोन नहीं प्राइवेट बस चलना कौटा सफल भाव चलना प्रमाणित है विगत 40-50 वर्ष में प्राइवेट सेक्टर जो ट्रांसपोर्टेशन काम नेला जदि ओडिशा रे प्राइवेट सेक्टर माने ओडिशा रे युवक माने लोन आने की बस नकरी थांते आज गमनागमन अवस्था कौन था ट्रांसपोर्ट सेक्शन दरकार किए चल किए भल कि चल सरकार चल पारे ना प्राइवेट सेक्टर चल पारे आम जो गोटे कथा कहते गवर्नमेंट हाज नो बिजनेस टू बी इन बिजनेस बिजनेस सरकार रहा उचित ना सरकार नीति बनवा दरकार सरकार ढांचा या दरकार सरकार बिजनेस बाधक नवा दरकार यहाँ सरकार भूमिका रहा दरकार तार जो परिस्थिति आम सामने आ पोस्को आसी आम राज्य में नवेश आम समस्त दायित्व था कौन पाई पड़ेगा ये इतिहास मित्तल केउझर जिला को आसीला केउझर जिले में बहुत दिन अपेक्षा आकांक्षा अच्छी जे आम जिलार खणी खदान को लेकिन बाहर अंचल को जाकि स्टील उत्पादन होतु आम राज्य गोटे स्टील प्लांट करुक्तिजुक्त दावी मित्तल से आसाला राज्य सरकार नहीं कि समाज जो मानसिकता अच्छी विशेषकर गणमाध्यम राजनीतिक समूह गुड़िकर मोटामोटी समाज प्रबुद्ध वर्गर निवेश आमको प्राइवेट सेक्टर को आने पड़ो वातावरण या पड़ो पजिटिटी पड़ो नवेश स्थानीय अर्थनीति तार प्रभाव आस सर्कुलर इकोनॉमी चलो से समय आम हे तो समाज कौन सी व्यक्ति को दोष दूरी ना सामूहिक भाव समाज आम पारे ना ये दीट जाक बड़ नवेश मेटेलाइज कर आज कितनी जो सुजोग आज विभाग दायित्व मुझे 2019 नापर एल एन मित्तल आसी मत सौजन्यमूलक साक्षात करने जो दिन मुझे शपथ नेली पर दिन सका मुझे पेट्रोलियम विभाग दायित्व थी आउ थे भी मतलब काम मिलला भाटिंड रिफाइनरी पार्टनरशिप थी मझे मझे भेटती मुझे जदि स्टील संपर्क मोर कि प्रशासनिक दायित्व देते मुझे परफेक्ट कै जो आप केन्दूर जाइए आउ थे ओडिशा चलते से कहूँ आपको भारत आसवाई पड़ो
ପରବର୍ତ୍ତୀ ଅବସ୍ଥାରେ ସେ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟକୁ ଗୁଜୁରାଟକୁ ନେଲେ ସେତେବେଳେ ମୋ ପାଖକୁ ଆସିଥିଲେ ତାଙ୍କୁ ସେତେବେଳେ ବି ଅନୁରୋଧ କରିଥିଲି ଯେ ଆପଣ ଓଡ଼ିଶାକୁ ଅପରଚୁନିଟି ମିସ୍ କରନ୍ତୁ 300 ମିଲିୟନ୍ ଟଙ୍କା କ୍ୟାପାସିଟି ଅଛି ଆପଣ ଗୋଟିଏ ଗ୍ରୀନ୍ ଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ ବନାନ୍ତୁ ଏଠିକାର ସରକାର ବି ମାନେ ତାଙ୍କୁ ନିମନ୍ତ୍ରଣ କଲେ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବଡ଼ ଖୁସି ଖବର ସେ ଗତ 15 ଦିନ ତଳେ ଆସିକି ରାଜ୍ୟ ସରକାରଙ୍କ ସାଙ୍ଗରେ ମୁଭି ବି କରିଛନ୍ତି ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଠି ଗଣେଶ୍ୱର ଭାଇ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁ କେତେଦିନ ଦାବି ଯେଉଁଭଳିଆ ଭାବେ କେନ୍ଦ୍ରାପଡ଼ାରେ ଯେ କେଉଁ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟର ଦାବି ସେମିତି କେନ୍ଦ୍ରାପଡ଼ିଆ ଲୋକଙ୍କର ଦାବି ଯେ ଆମେ ସେଥିରେ ବିଜୁ ବାବୁ କେନ୍ଦ୍ରାପଡ଼ା ପାଇଁ କ'ଣ ସ୍ୱପ୍ନ ଦେଖିଥିଲେ ଗୋଟେ ପ୍ରଶ୍ନବାଚୀ କେନ୍ଦ୍ରାପଡ଼ାରେ ଛୁଞ୍ଚି ତିଆରି କାରଖାନା ବି ଏପର୍ଯ୍ୟନ୍ତ ବନିନଥିଲା କିନ୍ତୁ ଆଜି ସମସ୍ତଙ୍କର ଗୋଟିଏ ଭଲ ସମୟ ଆସିଛି କେନ୍ଦ୍ରାପଡ଼ାରେ ମହାନଦୀ ମୁହାଣରେ ଗୋଟିଏ 10ରୁ 12 ମିଲିୟନ୍ ଟନ୍ ପାଖାପାଖି 60-70 ହଜାର କୋଟି ଟଙ୍କା ନିବେଶରେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ହେବ ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ଏଇଥିରେ ଆମେ ତାଙ୍କୁ ଯେତିକି ପଲିସି ଯେତିକି ନୀତିଗତ ସହଯୋଗ ଦେବା କଥା ଦେଉଛୁ କିନ୍ତୁ ଗୋଟେ କଥା ଆପଣଙ୍କ କଥା ସୁଶୀଲ ବାବୁ ବୁଝନ୍ତୁ କନକ ଟିଭିଟା ସଫଳ ଏ ପାଇଁ ହେଇଛି ୟାକୁ ତାନିଆ ପଟ୍ଟନାୟକ ଚଲାଉଛନ୍ତି ଯଦି ଜଣେ ଡାଇରେକ୍ଟର ତାଙ୍କ ବୟସ ଯଦି ସରକାରୀ ବିଭାଗର ଡାଇରେକ୍ଟର ଚଲା ତେବେ ଚାଲନ୍ତାନି ସେଟା ଗଭର୍ଣ୍ଣମେଣ୍ଟ ପ୍ରେସ୍ ବେଳେ ବନ୍ଦ ହେଇଯାଆନ୍ତା ଓଡ଼ିଶାର ଆବଶ୍ୟକ ପୁଞ୍ଜି ନିବେଶ ପୁଞ୍ଜିକୁ ପଜିଟିଭ ଆଟମସ୍ଫିୟରରେ ସ୍ୱାଗତ କରିବା ଯେତିକି ଅଧିକା ପୁଞ୍ଜି ଆମ ରାଜ୍ୟରେ ଆସିବ ସେତିକି ଯୁବକକୁ ରୋଜଗାର ଆମ ରାଜ୍ୟର ରାଜସ୍ୱକୁ ସେତିକି ଆମଦାନୀ କନକ ଭଳିଆ ସଚେତ ମିଳିବ ଏହାକୁ ସ୍ୱାଗତ କରାଯିବ ଧର୍ମେନ୍ଦ୍ର ପ୍ରଧାନ 2019ରେ ଆମେ ଗୋଟିଏ ନାରା ପ୍ରତ୍ୟେକ ସମୟରେ ଶୁଣିବାକୁ ପାଉଥିଲୁ ନିର୍ବାଚନ ପୂର୍ବର ଠିକ୍ ସମୟରେ ଯେ କେନ୍ଦ୍ର ଏବଂ ରାଜ୍ୟର ଡବଲ୍ ଇଞ୍ଜିନ୍ ଅର୍ଥାତ୍ କେନ୍ଦ୍ରରେ ଯେଉଁ ସରକାର ରାଜ୍ୟରେ ସେହି ସରକାର ହେଲେ ହିଁ ବିକାଶ ହେବ ପ୍ରକୃତରେ ଇଏ ହିଁ ବିକାଶର ମଡେଲ କି ନା ବିକାଶର ମଡେଲ ଭିନ୍ନ ଭିନ୍ନ ସରକାର ମଧ୍ୟ ଏକାଠି ହୋଇ ଚିନ୍ତା କରି ହାତ ମିଶାଇ କରିପାରନ୍ତି ଯେଉଁଟା ଆମେ 2019 ପରେ ଦେଖିବାକୁ ପାଉଛୁ ଦୁଇ ପ୍ରକାର ଗୋଟେ ଆପଣ ଗୋଟେ ଅକାଳିଆରେ ସ୍ୱୟଂ ଗାନ୍ଧୀ ମାଧ୍ୟମ ଏଇଠି ସୁଲତା ଦେବ ମୋ ଭଉଣୀ ବସିଛନ୍ତି ମୁଁ କିନ୍ତୁ କଥା କହିଲେ ସେ ପୁଣି ଯାଇକି ତାଙ୍କୁ ପଚାରିବେ କାହାକୁ ପୁଣି ମୋତେ ଗାଳିଗୁଣ୍ଡ କରିବା ଆରମ୍ଭ କରିଦେଇଛି ତେଣୁ ମୁଁ ତାଙ୍କୁ ଗୋଟେ କଥା କହୁଛି ଡବଲ୍ ଇଞ୍ଜିନ୍ ଦରକାର ଲମ୍ବା ସମୟ ପର୍ଯ୍ୟନ୍ତ ଆମ ଭଳିଆ ରାଜ୍ୟ ଯେତିକି ମୂଳ ଅଧିକାର ଆମର ଅଛି ଦେଖନ୍ତୁ ଆମର ଯେଉଁଟା ଅଧିକାର ସେଟା ଅଧିକାର ସମ୍ଭାବନା ସେଟା ସମ୍ଭାବନା ଏଇଟା କାହାର ଦୟାର ପାତ୍ର ନୁହେଁ କେହି ଆମକୁ ଯାଚିକି ଦେବନି ଆମକୁ ତିଆରି କରିବା ପାଇଁ ପଡ଼ିବ ଭଲ ହୁଅନ୍ତା ଯଦି କେନ୍ଦ୍ରରେ ଯିଏ ଦାୟିତ୍ୱରେ ରହନ୍ତା ସିଏ ଯଦି ରାଜ୍ୟରେ ଦାୟିତ୍ୱରେ ରହନ୍ତା ତାହେଲେ ନିର୍ଣ୍ଣୟ ଗୁଡ଼ିକୁ ଅଧିକା ତ୍ୱରାନ୍ୱିତ କରାଯାଇପାରନ୍ତା ଉଦାହରଣ ବି ଅଛି ଯେ ଅନ୍ୟ ରାଜନୈତିକ ମତରେ ଥିଲା ପରେ ବି ମିନିମମ୍ ଗଭର୍ଣ୍ଣାନ୍ସ ପାଇଁ ସହମତି ଅଛି ଯେଉଁଟାକି ଆଜି କମ୍ ସେ କମ୍ ମୋର ବହୁତ ବଡ଼ ଭୂମିକା ନାହିଁ ମୁଁ ଏତେ ପ୍ରତିପତ୍ତିଶାଳୀ କିମ୍ବା ଏତେ ବଡ଼ ଲୋକପ୍ରିୟ ବି ନୁହେଁ କିନ୍ତୁ ମୋତେ ଓଡ଼ିଆ ଲୋକମାନଙ୍କର ଆଶୀର୍ବାଦ ଅଛି ମୋର ନେତୃତ୍ୱକୁ ଓଡ଼ିଶାରେ ଯେତିକି ସ୍ୱୀକୃତି ଅଛି ମୋର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଲୋକମାନେ ଭଲ ପାଆନ୍ତି ଗତଥର ପାଖାପାଖି 1 କୋଟି ଲୋକ ଭୋଟ ଦେଲେ ଆମେ 8ଟି ଲୋକସଭା ଜିତିଲୁ ୟାକୁ ଯଦି ଗୋଟେ ପ୍ରମାଣ ମାନାଯାଏ ତା ମାନେ ଆମ ଉପରେ ବି ଲୋକଙ୍କର ଭରସା ଅଛି ତେଣୁ ମୁଁ ଗୋଟେ ଏଠି ଭଲ୍ୟୁଣ୍ଟରିଜିମ୍ ଦେଖେଇଛି ଯେ ମୂଳ କଥା ମୋର ରାଜନୀତିକ ଅପେକ୍ଷା ପଛରେ ଥାଉ ଯଦି ଲୋକ ଏଠି ନିଷ୍ପତ୍ତି କଲେ ଲୋକ କହିଲେ ନାହିଁ ଗୋଟେ ଇଞ୍ଜିନ୍ ଲଗେଇବା ଦିଲ୍ଲୀରେ ମୋଦିର ଏଠି ଗୋଟେ ଇଞ୍ଜିନ୍ ଲଗେଇବା ନବୀନ ବାବୁଙ୍କ ଏଇଟା ଲୋକଙ୍କ ନିଷ୍ପତ୍ତି ମୁଁ ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ ତାପରେ ମୁଁ ଟିକେ ମଜାମଜିକୁ ରାସ୍ତା ବାହାର କରୁଛି ମୂଳ କଥା ହେଲା 21ଶ ଶତାବ୍ଦୀରେ ଓଡ଼ିଆ ଯୁବକର ସମ୍ପନ୍ନତା ବଢ଼େଇବା ଓଡ଼ିଶାର ବିକାଶ କରିବା ସେ ପାଇଁ କମ୍ ସେ କମ୍ କିଛି ବିଷୟରେ ସହମତି ତିଆରି କରିବା ଏହାର ଆବଶ୍ୟକତା ଅଛି ସେ ପାଇଁ ଯେମିତି ଆପଣ ଏଠି କହିଲେ ଯେ କମ୍ ସେ କମ୍ ଶିଳ୍ପାୟନ ପାଇଁ ଓଡ଼ିଶାରେ ଢାଞ୍ଚାଗତ ନିବେଶ ପାଇଁ ଉପକୂଳ ଜାତୀୟ ରାଜପଥ ହେଉ କିମ୍ବା ପାରାଦୀପରୁ ବଡ଼ବିଲ୍ ପର୍ଯ୍ୟନ୍ତ 8 ଟିକିଆ ରାସ୍ତା ହେଉ କିମ୍ବା ପଶ୍ଚିମ ଓଡ଼ିଶାରେ କୃଷି ବିପଣନର ବ୍ୟବସ୍ଥା ହେଉ ଏହା ପାଇଁ ଆମେ ଗୁଡ଼ିଏ ସହମତି ତିଆରି କରିବା ପାଇଁ ଚେଷ୍ଟା କରୁଛୁ ଆଉ ରାଜ୍ୟ ସରକାର ସହଯୋଗ ବି ହେଉଛନ୍ତି ଗୁଡ଼ାଏ କଥାରେ ସହଯୋଗ ନାହିଁ ଯଦି ଡବଲ୍ ଇଞ୍ଜିନ୍ ସରକାର ଏ ପାଇଁ ଆମେ କହିଥିଲୁ ଯେ ଯଦି ଏଥିରେ ଗୋଟିଏ ମତ ଲମ୍ବା ସମୟ କଂଗ୍ରେସ ହାତରେ କେନ୍ଦ୍ର ଆଉ ରାଜ୍ୟରେ ଗୋଟିଏ ମତରେ ଶାସନ କରିବାର ଦାୟିତ୍ୱ ଥିଲା ଏଠି ସମ୍ମାନୀୟ ଆଦରଣୀୟ ନିରଞ୍ଜନ ବାବୁ ଏ ସଭାରେ ବସୁଛନ୍ତି ଯଦି ସେମାନେ କରିଥାନ୍ତେ ଏଗୁଡ଼ିକ ଆଜି ପ୍ରଶ୍ନ ଥାନ୍ତେ ସେମାନେ ସେଥିରେ କରିଲେନି ଗୋଟିଏ ଇଞ୍ଜିନ୍ର ଥିଲା ପରେ ଗୋଟିଏ ମତର ଡବଲ୍ ଇଞ୍ଜିନ୍ ଥିଲା ପରେ ହେଲାନି
ମୁଁ ଗୋଟେ ଉଦାହରଣ ଦେଉଛି, ଯେମିତି କହିଲି ଗୁଡ଼ାଏ ବିଷୟରେ, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଥିରେ ଉଭୟ ରାଜ୍ୟ ଆଉ କେନ୍ଦ୍ରର ସହମତି ଅଛି। କେରଳରେ ସିପିଏମ୍ ର ସରକାର ଅଛି, ସିପିଏମ୍ ଆଉ ମୁଁ ଯେଉଁ ଦଳରେ ଅଛୁ, ଆମର ଅହିନକୁଳ ସମ୍ପର୍କ ବୈଚାରିକ ଦୃଷ୍ଟିରୁ ଶତାବ୍ଦୀ ଶତାବ୍ଦୀ ଧରିକି, ସେମାନେ ପୂର୍ବ ଦେଖିଲେ ଆମେ ପଶ୍ଚିମ ଦେଖିବା ଲୋକ। କିନ୍ତୁ ମୋର ଏବେ ଏବେ ଅନୁଭବ ହେଲା, ସେଠି ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାୟ ବିଜୟନ, ସିଏ କେବେ ଦିଲ୍ଲୀ ଆସିଲେ ମୋତେ ନ ଭେଟିକି ଯାଆନ୍ତିନି। ମୁଁ କେବେ କେରଳ ଗଲେ ତାଙ୍କୁ ଯଦି କୌଣସି ମୋର ପ୍ରସଙ୍ଗ ନେଇକି ଯାଏ, କେବେ ମୋତେ ଅନୁମାନ ହେଇନି ଯେ ସିଏ ଗୋଟିଏ ଦଳୀୟ ଆଧାରରେ କଥାକୁ ବିଚାର କରୁଛନ୍ତି। ରାଜନୀତି ମତ ତା ଜାଗାରେ, କିନ୍ତୁ ଦେଶର ଗରିବ ଲୋକମାନଙ୍କର, ନିଷ୍ପେଷିତ ଲୋକମାନଙ୍କର, ବିଶେଷ କରିକି ନୂଆ ପିଢ଼ିର ଆକାଂକ୍ଷା ପାଇଁ ସହମତିର ଆବଶ୍ୟକତା ଅଛି। ଧୀରେ ଧୀରେ ବହୁତ ହୁଏ ଆମ ପ୍ରଜାତନ୍ତ୍ର ବି ପରିପକ୍ୱ ହେଲାଣି, ସହମତି ଅସହମତି ଭିତରେ ବି ତିଆରି ଦେଉଛି। ୟାକୁ ଗୋଟେ ରାଜନୈତିକ ଭିତରେ ଆମେ ନିର୍ବାଚନରେ ଲୋକମାନେ ଲଢ଼ୁ, କିଛି ତ ଗୋଟେ ସ୍ଲୋଗାନ ଦେବୁ, ତେଣୁ ଆମେ ସେଥିରେ ଡବଲ ଇଞ୍ଜିନ୍ କଥା କହିଥିଲୁ। ଆଜି ବି କିନ୍ତୁ ମୋର ସୈଦ୍ଧାନ୍ତିକ ମତ, ଡବଲ ଇଞ୍ଜିନ୍ ରାଜନୈତିକ ମତରେ ହେଲେ ଭଲ, ନଚେତ୍ କମ୍ ସେ କମ୍ ବିକାଶ ପାଇଁ ଇଞ୍ଜିନ୍ ଦୁଇଟାକୁ ଏକ ମୁହାଁ କରାଇଦେଲେ ଲୋକଙ୍କର ଲାଭ ହେବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ଆମେ ସବୁବେଳେ ହେଲେ ଖୋଜୁଥାଉ, ତେଣୁ କିଛି ପ୍ରଶ୍ନ ବି ଆପଣଙ୍କ ସାମ୍ନାରେ ରଖିବାକୁ ପଡ଼ିବ ରାଜନୈତିକ ଦୃଷ୍ଟିକୋଣରୁ। ଯେହେତୁ କଥା ଡବଲ ଇଞ୍ଜିନ୍ର ସମ୍ପର୍କର କଥା ବି ଆସିଲା, ବିଜେଡି ଆଉ ବିଜେପି ଭିତରେ ଆଜିର ଦିନରେ ସମ୍ପର୍କ କେମିତି, ଏ କଥା ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା କରାଯାଏ, କେତେବେଳେ ନରମ ସମ୍ପର୍କ, କେତେବେଳେ ଗରମ ସମ୍ପର୍କ, ଏମିତି ହେଡ୍ଲାଇନ୍ ଆମମାନଙ୍କ ମୁହଁରୁ ସବୁବେଳେ ସାମ୍ନାକୁ ଆସିଥାଏ। ଦୁଇ ଦିନ ତଳେ ଆମେ ଦେଖିଲୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ବିଜେପି ବିଧାୟକ ଦଳ ଯାଇଥିଲେ, ଆଉ ଠିକ ନବୀନ ପଟ୍ଟନାୟକ ଆସିବେ ନବୀନ ନିବାସ ଭିତରକୁ ନେଇଗଲେ, ତାର ପରଦିନ ବିଜେପିର ବିଧାୟକ ଦଳ ନେତା, ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଆମର ଭୁଲ ହେଇଗଲା। କ୍ୱେଶ୍ଚିନ୍ ହେଉଛି ଯେ ଆଜିର ଦିନରେ ବିଜେଡି ଓ ବିର ସମ୍ପର୍କ କ'ଣ, ସମ୍ପର୍କ ମଧୁର ସମ୍ପର୍କ, ସମ୍ପର୍କ ତିକ୍ତ ସମ୍ପର୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାର, ନା ସମ୍ପର୍କ କେମିତି? ଏକ ମୋର ଅନୁଭବ କମ୍, ତଥାପି ଗୋଟେ କଥା କହୁଛି, ଏଠି ବହୁତ ଅନୁଭବୀ ନେତୃତ୍ୱ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ଯୁବ ସାଥୀମାନେ ଅଛନ୍ତି। ଆଜିକାଲି ତ ଇଣ୍ଟରନେଟ୍ ଦୁନିଆରେ କୌଣସି କଥା କୋଠି ଲୁଚିକି ରହିବ, କିନ୍ତୁ ମୋର ଗୋଟିଏ ମତ ଅନୁଭବ ଏଇପାଇଁ କହୁଛି, ମୋର ଯେତିକି କମ୍ ଅନୁଭବ ସେତିକି ଗୋଟେ ମତ ଦେଉଛି ଯେ ଗୋଟିଏ ସମାଜକୁ ବଢ଼ିବା ପାଇଁ ହେଲେ ନା ଅନେକ ବିଷୟରେ ସହମତି ହେଇପାରିବ, ଅନେକ ବିଷୟରେ ଅସହମତି ହେବା ସ୍ୱାଭାବିକ। ଆପଣ ଗୋଟିଏ କଥାକୁ ଭାତ ହାଣ୍ଡିରୁ ଗୋଟିଏ କଥାକୁ ଚିପୁଡ଼ିକି ଦେଖନ୍ତୁ, ମୁଁ କହିଲି ଯେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ମୁଁ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କୁ ବୁଝେଇଲି, ସେ ବୁଝିଲେ, ରାଜ୍ୟ ସରକାର ସାଙ୍ଗରେ ସେ ପରାମର୍ଶ କଲେ, ରାଜ୍ୟ ସରକାର ତାଙ୍କୁ ସହମତି ସ୍ୱାଗତ କଲେ, ରେଡ୍ କାର୍ପେଟ୍ ଦେଲେ। ଏଥିରେ ଆପଣ କହିପାରନ୍ତି ବୁଝାମଣା ହେଇଛି, ବୁଝାମଣା କ'ଣ ପାଇଁ? ବୁଝାମଣା ଓଡ଼ିଶାର ଶିଳ୍ପାୟନ ପାଇଁ, ଓଡ଼ିଶାର ରାଜସ୍ୱ ବଢ଼ିବା ପାଇଁ, ବୁଝାମଣା ଓଡ଼ିଶାର ବେକାର ଯୁବକକୁ ରୋଜଗାର ଦେବା ପାଇଁ। ଇଏ ଗୋଟିଏ ଭାତ ଚିପିଲେ, ଆଉ ଗୋଟିଏ ଭାତ ଆଜି ଦେଖିଲି, ମୁଁ ଆଜି ଖବରକାଗଜରେ ପଢ଼ିଲି ଯେ କୁଆଡ଼େ ବିଜେପିର ଏମ୍ପି ମାନେ, ଓଡ଼ିଶାର ଏମ୍ପି ମାନେ ବହୁତ ବଡ଼ ପାପ କରିବେ। ମୋର ସାନ ଭାଇ ତରକାରୀ ବବି ପ୍ରଣବ ପ୍ରକାଶ ଦାସ ଶ୍ୱଶୁର ଭାଇଙ୍କର ପୁଅ, ସିଏ କହିଲେ ଯେ ବିଜେପି ଏମ୍ପି ମାନେ କୁଆଡ଼େ ଗୋଟେ ଅନର୍ଥ କରିଦେଲେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ବନ୍ଦ କରିଦେବା ପାଇଁ ଲେଖିଦେଲେ। ଏଠି ଭିତର ବୁଝାମଣା ହେଇଛି ନା ଖୋଲା ଯୁଦ୍ଧ ହେଉଛି, ସେଟା ଆପଣଙ୍କୁ ବିଚାର କରିବା ପାଇଁ ପଡ଼ିବ, କନକ ନ୍ୟୁଜ୍ ରୁମ୍ରେ ସେଟା ବିତର୍କ କରିବା ପାଇଁ ପଡ଼ିବ। ଆମର ଏତିକି ପ୍ରଶ୍ନ ଥିଲା, ମୁଁ ତ ଧନ୍ୟବାଦ ଦେବି କମ୍ ସେ କମ୍ ସେ ତ ସ୍ୱୀକାର କଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ଆପତ୍ତି କେଉଁଥିରେ ବିଜେପି ତରଫରୁ ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଲେ 2022 ସୁଦ୍ଧା ଭାରତ ବର୍ଷର ସବୁ ଗରିବ ଲୋକମାନଙ୍କ ମୁଣ୍ଡ ଉପରେ ପକ୍କା ଛାପ ପଡ଼ିବା, ପଇସା କେନ୍ଦ୍ର ଦେବ, ରାଜ୍ୟ ବି ସେଥିରେ ଅଂଶ ଦେବ, କ୍ରିୟାନ୍ୱୟନ ରାଜ୍ୟ କରିବ। ସ୍କିମ୍ର ନାଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ରାଜ୍ୟ ସରକାର ଗୋଟିଏ ସ୍କିମ୍ କଲେ ସ୍ୱାଗତ, ଆପଣଙ୍କୁ କିଛି ଆପତ୍ତି ନାହିଁ, ଆପଣ ରାଜସ୍ୱରେ ପଇସା ଅଛି, ଏଇଠି ଲେଲି ନାମର ଆଇଲେ ସେ ସନ୍ଧ୍ୟାବେଳେ ପୁଣି ମୋତେ ଗାଳି କରିବେ, ଏଇଟା ପ୍ରଜାତନ୍ତ୍ର, ଏଇଠି ଆପଣଙ୍କର ଗୋଟେ ସ୍କିମ୍ ଆପଣ କଲେ ବିଜୁ ପକ୍କା ଘର, ସ୍ୱାଗତ କଥା। ଆପଣ ବି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେବେ, ଆପଣ ତାକୁ ବିଜୁ ପକ୍କା ଘର ନାଁରେ ଦେଇଦିଅନ୍ତୁ, ଭଲ କଥା। କିନ୍ତୁ କେଉଁ ରାଜ୍ୟରେ ଏ ପ୍ରକାର ବ୍ୟବସ୍ଥା ଅଛି ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସାରେ କହିବେ ଯେ ଏଇଟା ବିଜୁ ପକ୍କା ଘର? ଆଉ ଏଇଟାକୁ କ'ଣ ଆମେ ଲେଖିକି ଦେଲେ ବଡ଼ ମହାପାପ କରିଦେଲୁ? ଆପଣ ଚୟନ ତାଲିକାଟା
दलियों भित्तिर करेंगे दुर्नीति नीति बनी प्रधानमंत्री आवास योजना को सिलेक्शन कला बेल विरोधी दल भाग मोर भूमिका कौन मुझे आपत्ति जनईमी ना ना मुझे दुईट उदाहरण देखिए केन्द्रापड़ा स्टील प्लांट सहमति प्रधानमंत्री आवास योजना आज विरोध कर हत्या करने पर्यटन कथ पल स्वयं पंचायतराज मंत्री निर्वाचन मंडल वरिष्ठ नागरिक मान को या विरोध करने कारण हत्या कर प्रजातंत्र ने आपको भोट दे हत्या करने भोट दे आपसंद करा करोचना कर प्रजातंत्र ने आपण को हत्या करिवार के अधिकार देखो कौन कहे मधुचंद्रिका कहे ना गुप्त बुझामणा कहे ना एक नीतिगत सहमति असहमति कहे मूल कथा ओडिशा वातावरण बनवाई पड़ो जो विषय सहमति आवश्यकता अच्छी जो थे गणमाध्यम बड़ भूमिका अच्छी सहमति को असहमति अच्छी निष्पक्ष भाव दुई प्रकार मत को समाज आगे रखा जाए समाज निर्णय करू जेटा प्रधानमंत्री आवास योजना हम ना विजु पक्का घर योजना हम समाज निर्णय करू या आमको सूक्ष्म भाव देखिए बुझा पड़े तेनालीराम ने आम दुटा राजनीतिक दल अलग मत अलग आम इलेक्शन में सी गत थर आम विरुद्ध लड़ी आम विरुद्ध लड़ी आम डबल इंजिन कथ कही सी कही गत थर विजु जनता दल कैंपेनिंग को समीक्षा करते कोड़े लोकसभा पाखे थी बड़ पोस्टर ये सी तो लड़ू ना ओडिशा विधानसभा आम लड़ू डबल इंजिन ओडिशा केन्द्रपाई सी लड़ू ये कौनपाई जे आम दिल्ली में अस्थिर सरकार हम सी देखिपारी आसेसमेंट थी दिल्ली में अस्थिर सरकार हम आम को एक एक सीट दि चाबी काटी आम हाथ रही लोक कितु उल्टा निर्णय कर लोक कहले ना मोदी को आम भरोसा करू आम आठटी सीट जितबू से एगारे सीट जित कांग्रेस पार्टी गोटे सीट आम कहूँ डबल इंजिन आम को दि लोक ना ना तुम्हें दिल्ली में जाओ आम ये बीजेडी को दबू तो यहाँ रियलिटी डेमोक्रेसी लोकंर फैसला या को आमको मुंड पाति स्वीकार करने छाड़ कौन विकल्प ना तेनाली मर्यादित भाव में उपस्थापित कर गोटे जिन हाथी ना ना ये गोटे बड़ गचर ओहर ना ना ये गोटे गच्छ हाथी को देखिकी पीस मिले कहतु डेमोक्रेसी ये प्रक्रिया को पूर्णांग देखिकी सठिक कथा उपस्थापित कर दायित्व आपंकर कनक और स्वयं बाबूर या किंतु धर्मेंद्र प्रधान राजनीति कथा आउ गोटे दिग भी समस्त बुझार आवश्यकता रही है 2019 कथा जो आम सामना कहूँ डबल इंजिन कथ ठीक से समय मिशन 120 कथा भी आम राज्य में शुणुलु राष्ट्रीय अध्यक्ष से समय थे अमित शाह से कही मिशन 120 को नहीं आम कार्य करूँ कितु से सफलता मिल नाला निकट में पश्चिमबंगर एक निर्वाचन सभा केन्द्र गृहमंत्री कहले जे पश्चिमबंग सहित तो टार्गेट अच्छी आंध्रप्रदेश तेलेंगाना ओडिशा तमिलनाडु केरल गोटे मैप्र गोटे अंश को बुझेबा चेस्टा करते बुझाक चाहिए आपड़ा जितना आपण सहज कथा ना गोटे कष्टर व्यापार जो व्यापार कार्यक्रम बर्तमान ठूँ आरंभ हो सारा जार गोटे मध्यम हिसाब से आज देखिपारे ओबीसी कार्ड जार गोटे मध्यम हिसाब से आज देखिपारे जगन्नाथ मंदिर को नहीं समर्पण निधि संग्रह कर गोटे योजना और समस्त हिंदू को एकाठी कर गोटे योजना ये गोटे गोटे मीडियम जहाँ को धरी 2024 भारतीय जनता पार्टी आगे बढ़ुच्छे सब गुड़ाक मुझे बुद्धिया नहीं आम ढेका लोक आम लो आई क्यू सब गुड़ाक वन इन अल पचार दीटा प्रश्न आप पचारे आप प्रश्न पचारे जो अमित शाह कहले बंगाल अलग प्रश्न बाकी जो जगन्नाथ मंदिर कि कहले ओबीसी अलग प्रश्न मुझे प्रथम टाक उत्तर दूच एवं कही ना 2014 अगस्त मस अमित शाह जी आज गृहमंत्री से भारतीय जनता पार्टी सभापति नरेन्द्र मोदी नेतृत्व में 280 अधिका सीट आम जितबू मान एकक संख्या गरिष्ठ लाभ कल एनडीए 350 पाखापाखि सीट जीतिला आमर सरकार से समय जो सभापति श्री अमित शाह से कहले ये विजय पूर्णांग नुहे आम राजनैतिक लक्ष्य पूरा है आमको
ଭାରତର ଉପକୂଳ ଅଞ୍ଚଳ ଦକ୍ଷିଣ ପୂର୍ବ ଅଞ୍ଚଳ ଯେଉଁ ଉପକୂଳ ଅଛି ଡେଲ୍ଟା ଅଛି କରମଣ୍ଡଳ ଷ୍ଟେଟ୍ ଅଛି ସେ ନାଁ ନେଇଥିଲେ କେରଳ ତାମିଲନାଡ଼ୁ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଓଡ଼ିଶା ବଙ୍ଗାଳ ଆସାମ ତଥା ଅନ୍ୟାନ୍ୟ ନର୍ଥ ଇଷ୍ଟ ଷ୍ଟେଟ୍ ଏ ସବୁଗୁଡ଼ିକର ନାଁ ନେଇଥିଲେ ସେଇଟା ଆମ ଲକ୍ଷ୍ୟ ସେଇଟା ପୁରା ହେଇନି ପର୍ଯ୍ୟନ୍ତ ଏ ଭିତରେ ଆମେ ଆସାମରେ ସରକାର କରୁ ଏବେ ଏବେ ଆମେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛୁ ବଙ୍ଗାଳରେ ଆମେ 100% ସରକାର କରିବୁ ଓଡ଼ିଶାରେ ଆମେ ତୃତୀୟ ନମ୍ବର ଦଳ ଥିଲୁ ଦୂରରେ ଥିବା ଡିଷ୍ଟାଣ୍ଟ ଥାର୍ଡରେ ଆମେ ଥିଲୁ କଂଗ୍ରେସ ପାର୍ଟି ସେକେଣ୍ଡ ପାର୍ଟି ଥିଲା ଆମେ କଂଗ୍ରେସ ପାର୍ଟିକୁ ପଛକୁ ପକେଇକି ଆମେ 2 ନମ୍ବର ଦଳ ହେଲୁ ଆମର ଇମର୍ଜ ହେଲା ତେଲେଙ୍ଗାନାରେ ଏବେ ଏବେ ଯେଉଁ ନିର୍ବାଚନ ହେଇଛି ତେଲେଙ୍ଗାନାରେ ଆମେ ଟିଡିପି ଆଉ କଂଗ୍ରେସକୁ ପଛରେ ପକେଇକି ଆମେ ଇମର୍ଜ କରୁଛୁ ଆମେ ନମ୍ବର 1 ପାର୍ଟି ଆଗକୁ ଯାଉଛୁ ତେଣୁ ଆମର ଲକ୍ଷ୍ୟ ଏବେର ନୁହେଁ 2014ରୁ ଆମେ ଲକ୍ଷ୍ୟ ରଖିଥିଲୁ ଯେ ଆମକୁ ଏ କରମଣ୍ଡଳ ଅଞ୍ଚଳରେ ଦଳର ସଂଗଠନକୁ ଦଳର ନୀତିକୁ ଦଳର ନେତୃତ୍ୱକୁ ଆହୁରି ଜାହିର କରିବା ପାଇଁ ପଡ଼ିବ ରାଜନୀତିର କେବେ ସ୍ୱୟଂବାବୁ ସହଜ କଥା ନୁହେଁ ଲୋକଙ୍କ ହୃଦୟ ଜିତିବା ଲୋକଙ୍କ ସେବା କରିବା ଲୋକଙ୍କୁ ପାଖରେ ନିରନ୍ତର କାମ କରୁଥିବା ତାଦ୍ୱାରା ଲୋକଙ୍କର ଯେବେ ଇଚ୍ଛା ହେବ ସେବେ ଆଶୀର୍ବାଦ ମିଳିବ ସେ କାମକୁ ଆମେ ଆରମ୍ଭ କରିଛୁ ଆଜି ଆମେ ସର୍ବଭାରତୀୟ ସରକାର ଦାୟିତ୍ୱରେ ଅଛୁ କିଛି ରାଜ୍ୟରେ ଆମର ଦାୟିତ୍ୱ ଅଛି କିଛି ରାଜ୍ୟରେ ଆମେ ବିରୋଧୀ ଦଳ ଭୂମିକାରେ ଅଛୁ ଏ ଅଞ୍ଚଳ ଗୁଡ଼ିକରେ ଆମେ ମଜବୁତ ହେବା ପାଇଁ ଆରମ୍ଭ କରିଛୁ ଏବେ ଏବେ ଗୋଟିଏ ସର୍ଭେ ବାହାରିଥିଲା ଜାନୁଆରୀ ମାସ ଆଗରୁ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଲୋକପ୍ରିୟତା ଅଲଗା ପ୍ରଶ୍ନ ବିଶ୍ୱସନୀୟତା ଯଦି କେଉଁ ଅଞ୍ଚଳରେ ଅଧିକା ଅଛି ସେ ଅଞ୍ଚଳ ଗୁଡ଼ିକ ହେଲା ପୂର୍ବ ଭାରତ ବଙ୍ଗାଳ ଆସାମ ଓଡ଼ିଶା ଏ ଅଞ୍ଚଳ ଗୁଡ଼ିକ ଆମେ ଆମ ରାଜନୀତିରେ ଲମ୍ବା ଯାତ୍ରା ଆମେ ଆମ ରାଜନୀତିକ ଯାତ୍ରାରେ ସଠିକ ରାସ୍ତାରେ ଅଛୁ ବୋଲି ଆମର ଆତ୍ମବିଶ୍ୱାସ ଅଛି ଆଉ ଲୋକଙ୍କୁ ଆମେ ବୁଝେଇ ପାରିବୁ ଏଇଟା ଆମର ବିଶ୍ୱାସ ଏ ଗୋଟିଏ ପ୍ରଶ୍ନ ବାକି ରହିଲା ଆପଣଙ୍କୁ 2ଟି କଥା ପଚାରିଲି ଜଗନ୍ନାଥ ମନ୍ଦିରର ସମର୍ପଣ ନୀତି ମୁଁ ଆପଣଙ୍କ ଟିଭି ମାଧ୍ୟମରେ ବଡ଼ ବିନମ୍ରତା ସହକାରେ କହୁଛି ଇଏ ଏକ ଜଗନ୍ନାଥ ଓ ରାଜନୀତି ବ୍ୟକ୍ତି କି ସବୁ ହିନ୍ଦୁମାନଙ୍କର ସବୁ ଓଡ଼ିଆମାନଙ୍କର ଅତ୍ୟନ୍ତ ଶ୍ରଦ୍ଧା ଓ ଆରାଧନାର ବିଷୟ ମହାପ୍ରଭୁ ଜଗନ୍ନାଥ ଯାହା ଆମ ସମସ୍ତଙ୍କ ଜୀବନ ହେଉଛି ମହାପ୍ରଭୁଙ୍କ ଦୟା ହେଉଛି ଆଜି ଗୋଟିଏ କେତେ ମନେ ପକାନ୍ତୁ ହଜାର ହଜାର ବର୍ଷର ଯୁଗ ଯୁଗର ଆମର ଇଏ ଠାକୁର ଏବେ ଯେଉଁ ମନ୍ଦିରଟି ଅଛି ଏହାର ଇଏ ବି ହେଇଥିଲା 1100 ଶତାବ୍ଦୀରେ 800 ବର୍ଷ ପୂର୍ବରୁ ଏ ମନ୍ଦିର ହେଲାଣି ଏ ମନ୍ଦିରର ଆଜି ଗୋଟିଏ ସୁଯୋଗ ଆସିଛି ଆକୁ ଆଉ ଥରେ ଟିକେ ଭଲକି ସଜେଇବା ପାଇଁ ତେଣୁ ଭଲକି ସଜେଇବା କାମରେ ମୁଁ ଏଇପାଇଁ ଗଜପତିକୁ ନିବେଦନ କରିଥିଲି ଗଜପତି ମହାରାଜ ଆପଣ ଆମର ଚଳନ୍ତି ପ୍ରତିମା ଆପଣ ଗୋଟିଏ ବ୍ୟବହାର ଆପଣ ବି ମନ୍ଦିର ପରିଚାଳନା କମିଟିର ସଭାପତି ଦାୟିତ୍ୱ ଆପଣଙ୍କୁ ଏଠିକାର ସରକାର ଦାୟିତ୍ୱ ଦେଇଛନ୍ତି ତେଣୁ ଆପଣ ଜଣେ ନିର୍ବିବାଦୀୟ ଶ୍ରଦ୍ଧାର କେନ୍ଦ୍ର ଆପଣ ପହଲ କରନ୍ତୁ ଯେମିତି ସବୁ ହିନ୍ଦୁମାନେ ବିଶେଷ କରିକି ସବୁ ଓଡ଼ିଆମାନେ ସୁଯୋଗ ପାଇବେ ଜଗନ୍ନାଥ ମନ୍ଦିରରେ ସେବା କରିବା ପାଇଁ ଟିକେ ପ୍ଲାଷ୍ଟିକ ଉଠେଇ ଦେବାଠୁ ଆରମ୍ଭ କରିକି ସ୍ୱଚ୍ଛ ଭାରତ କରିବା ନାଁରେ ହଉ ପଛେ ସ୍ୱଚ୍ଛତା ଆଣିବା ହଉ ପଛେ ପୁରୀରେ କିମ୍ବା ଦାସିଆ ବାଉରୀ ଭଳିଆ ନଡ଼ିଆ ଟିକେ ଦେଇକି ଯିଏ ଭଗବାନଙ୍କ ପାଖରେ ସମର୍ପିତ ହେଇଥିଲା ବାୟୁମଣ୍ଡଳ ଟାଟାର ନାତି ଥିଲା କଟକରେ ଲୋକଙ୍କୁ ଏକାଠି କରିକି ସେ ଗୋଟିଏ ବନ୍ଧ ତିଆରି କରିଥିଲା ଓଡ଼ିଆ ଲୋକମାନେ ତାକୁ ବାୟୁମୁଣ୍ଡି ନିର୍ମାଣର ଅନ୍ୟ ନାମ ହେଲା ବାୟୁମୁଣ୍ଡି ନିର୍ମାଣର ଅନ୍ୟ ନାମ ହେଲା ଧର୍ମପଦ ଓଡ଼ିଆ ଲୋକଙ୍କୁ ସୁଯୋଗ ଦିଆଯାଏ ଗୋଟେ ବ୍ୟବସ୍ଥା କରାଯାଉଛି ବିଲକୁଲ ରାଜନୀତି ସାଙ୍ଗରେ ଯୋଡ଼ନ୍ତୁ ବିଶ୍ୱବାବୁ ଇଏ ଗୋଟେ ଅତ୍ୟନ୍ତ ଶ୍ରଦ୍ଧାର ବିଷୟ ସମଗ୍ର ହିନ୍ଦୁ ସମାଜ ସମଗ୍ର ଓଡ଼ିଆ ଜାତି ଏ କାମରେ ଲାଗୁ ଦଳ ମତ ବିଚାର ନିର୍ବିଶେଷରେ କାମରେ ଲାଗୁ ଏଇଟା ମୋର ଗୋଟେ ଓଡ଼ିଆ ଭାବେ ମୋର ଗଜପତିଙ୍କ ପାଖେ ନିବେଦନ ଥିଲା ଲୋକମାନଙ୍କ ଭିତରେ ଉତ୍ସାହ ଆସିଛି ସମସ୍ତେ ଆମେ ସେ କାମରେ ଲାଗୁ ଶେଷ କଥା ଆପଣ ଉଠେଇଥିଲେ ଓବିସି କଥା ଓବିସି ଏକ ରାଜନୈତିକ ପ୍ରସଙ୍ଗ କିନ୍ତୁ ମୁଁ ଯେଉଁ ପୃଷ୍ଠଭୂମି ଏ କଥାରେ ଟିକେ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ମଣ୍ଡଳ କମିଶନ ଲାଗୁ ହେବା ପରେ ସେ ରାଜ୍ୟରେ ଶିକ୍ଷାନୁଷ୍ଠାନ କିମ୍ବା ଚାକିରିରେ ସିଏ ରେକମେଣ୍ଡେସନକୁ ଲାଗୁ କରିନାହାନ୍ତି କାହିଁକି ଲାଗୁ କଲେ ନାହିଁ ସେଇଟା ପଲିଟିକାଲ ପ୍ରଶ୍ନ ମୁଁ ଆଜି ସେ ବିଭାଗକୁ ଉଠେଇବା ପାଇଁ ଚାହୁଁନି ମୁଁ ତା ଅନୁରୋଧ କରୁଛି ଯଦି ଲାଗୁ କଲନି କଲନି ଛାଡ଼ିଦିଅ କମସେ କମ୍ ଏବେ ଲାଗୁ କର ଏବେ ଲାଗୁ କର ଯୋଉ ସମାଜର ବହୁ ସଂଖ୍ୟା 54-55% ପଛୁଆ ଜାତିର ଲୋକମାନଙ୍କୁ ସମ୍ବିଧାନ ଯୋଉ ସୁରକ୍ଷା ଦେଇଛି ପାର୍ଲାମେଣ୍ଟ ଯୋଉ ସୁରକ୍ଷା ଦେଇଛି ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟର ସରକାରମାନେ
अनेक विचार सरकार सब राज्य सरकार माने से व्यवस्था को लागू कर छाड़ी ए विषय मुझे सुजोग पाई कोरोना काल मुख्यमंत्री के प्रत्यक्ष भेटवार सुजोग है राजनीतिक प्रसंग नुहे जे पर्यंत बहुसंख्यक समाज विकास कथा आम भावाना नहीं सरकार कहार भी था ताले समाज कल्याण हम नहीं ओबीसी रिजर्वेशन तार गोटे बड़ इंस्ट्रूमेंट ये भी राजनीतिक प्रसंग नुहे कारण ओबीसी माने को राजनीतिक दल रे बांधिए कि ना सब दल अच्छा कि संवैधानिक अधिकार को ओडिसा रे हासिल करबा पाई पड़ो से समाज को से पाई मुझे प्रधान मुख्यमंत्री को केवे व्यक्तिगत भेटवार सुजोग पाइले तेनाली बहुत राजनीतिक बिवाद करने चाहे किए कला कौन कला आज किसी कथा लुचि कि ना ओडिशा लिस्ट अच्छी एस सी बी सी लिस्ट ओडिशा अच्छी 2017 मसीह पर्यटन जोड़ी ना से केन्द्रीय लिस्ट अच्छी आउ क्या आप जोड़े आपत्ति कि ना कम से कम जो गुड़िक नीति संगत लिस्ट अच्छी दबा आरंभ करा सरकार को मोर अनुरोध प्रधान गोटे अल्पने प्रश्न टे सारे दुई तीन टी प्रश्न अडियंस भितर ना प्रश्न टी रही जातीय गणमाध्यम चर्चा अनुसार आप नंदीग्राम निर्वाचन परिचालना दायित्व अच्छा भारतीय जनता पार्टी वरिष्ठ नेता हिसाब से सहित 10 विधानसभा निर्वाचन मंडल आपके अच्छी निर्वाचन परिचालना से चर्चा कर बुझाक चाहिए सीमा डेईं गले ओडिशा सीमा डेईं जो पश्चिम बंगर निर्वाचन को आज देखुंत निर्वाचन परिचालना ओडिशा भी करुँच फरक देखुंत निर्वाचन परिचालना निर्वाचन के कंडक्ट करेंगे आगे को बढ़ावे ओडिशा गोटे प्रकार ट्रेन पश्चिम बंगे आउ गोटे प्रकार ट्रेन आप देखा पाँच कि देखो पश्चिम बंगलार गोटे ट्रेन सारा भारत में आउ गोटे ट्रेन आगुरी भी पश्चिम बंगलार इलेक्शन को देखा जाए जेबे जेबे इलेक्शन हुए सबु थर मु पश्चिम बंगाल रे देखबा पई जाय आ एबे जेते प्रत्यक्ष तो किछ अंचले काम करछु नंदीग्राम रे उठिली हे दुई दिन पूर्व पर्यंत भी नंदीग्राम रे थिली पश्चिम बंगाल रे कोन हेछु स्वयं लंबा समय लेफ्टिस्ट मानक शासन काल रे परवर्ती अवस्था रे दीदीक शासन काल रे 34+10 ये जो 44-45 वर्षर शासन ढांचा बंगाल रे चालिछि से ढांचार गोटे मूल रणनीति है नीति है जे प्रतिपक्ष को डरे दिए अत्याचार कर धमकाओ शासन में थिबा अधिकारी मानको दलय आधार परिवर्तित कर दियो स्टेट टेररिज्म कराओ मोर सामने दुई दिन तले मोर सामने दुईटी गाड़ी पूर्व मोर सामने गाड़ी अटकिला कहीं गाड़ी अटकिला बोली जो मुझे 5-7 दिन पर गाड़ी ओह्ल गली से अंचल को देख ली आम जगह कार्यकर्ता जड़े एकदम रक्त लहु लुहाण हो तले बढ़ुच ए प्रकार अनुभव मत भारत अनेक राज्य को जातु ए प्रकार अनुभव कौटी के मतना जे एकदम ब्रड डे लाइट शासन में या लोक मैंने लेफ्टिस्ट मानक मडेल यही थी मु ममता दीदी संग मोर व्यक्तिगत संपर्क बहुत भल स्नेह पत्र देखे मुंड पार्लियामेंट 2004 सीट पचकड़े बसुरी मत कहले धर्मेन्द्र मो मुंडे हाथ मारिक देख मुंडे हाथ एकदम जो डीप स्टिच लगे राइटर्स बिल्डिंग सामने से राइटर्स बिल्डिंग में मुख्यमंत्री हालापर बसिले जा गोटे नवारण करी हावड़ा जिले में बसिले यही बसिले जे से कहते यहीटा है अत्याचार गोटे प्रतीक से युव कंग्रेस सभापति थे मुंड को पिटिकी पूरा यहाँ दुईफाल कर लेफ्टिस्ट सरकार मैंने से मुमेन्ट्रे आसी ममता बानाजी जो निजे आसे लोक दीदी बोली भोट देते से पीयूसी गले पुत्र मान पुतुरार मुहरे उत्तराधिकार उत्तराधिकारी भल भल जिन